ଫ୍ରେଣ୍ଡସ୍, ଏ ଯେଉଁ ଗଛ ଆପଣ ଦେଖୁଛନ୍ତି ଏଇଟା ହେଉଛି ସଦାବିହାରୀ ଗଛ। ଏ ଗଛ ପ୍ରାୟତଃ ଆପଣଙ୍କର ବାଡ଼ି ବଗିଚା ମାନଙ୍କରେ ମିଳିବ ଖୋଜିଲେ। ତେଣୁ ଏ ଗଛ ସହାୟତାରେ ଆପଣମାନେ କିଭଳି ସହଜରେ ବଶୀକରଣ କରିପାରିବେ ଏବଂ ଆପଣମାନଙ୍କର ଯେଉଁ ଅସଫଳ ପ୍ରେମ ଅଛି ଏବଂ ନୂଆ ଯେଉଁ ପ୍ରେମ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ତା ଦେହରେ କିଭଳି ଇଏ ସହାୟକ ହୋଇପାରିବ, ମୁଁ ସେ ଉପରେ ଆଜି ଏକ ସୁନ୍ଦର ଏବଂ ସହଜ ଭିଡ଼ିଓ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ତେବେ ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ମୁଁ ନୂତନ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ଅନୁରୋଧ କରୁଛି ଯେ ଆମର ଏ ଚ୍ୟାନେଲକୁ ଯଦି ଆଜି ପର୍ଯ୍ୟନ୍ତ କେହି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ କଡ଼ରେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପରେ ବେଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ଏବଂ ଅଲ୍ ଉପରେ ଟଚ୍ କରି ଆମ ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। କାରଣ ଆମେ ଏହିଭଳି ସବୁବେଳେ ସ୍ୱାସ୍ଥ୍ୟ ସମ୍ପର୍କିତ ଏବଂ ତନ୍ତ୍ରଜ୍ଞାନ ସମ୍ପର୍କିତ ଭିଡ଼ିଓ ବାରମ୍ବାର ଅପଲୋଡ଼ କରି ଆସୁଅଛୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ସଦାବିହାରୀ ଗଛ, ଏ ଗଛକୁ ଆପଣ ତନ୍ତ୍ର କାମରେ ଲଗାଇବାର ଗୋଟେ ଦିନ ଆଗରୁ ଆପଣ ଗଛକୁ ପ୍ରଥମେ ନିମନ୍ତ୍ରଣ କରିବାକୁ ପଡ଼ିବ। ଆଉ ଗଛକୁ କିଭଳି ନିମନ୍ତ୍ରଣ କରିବେ ସେ ଉପରେ ମୁଁ ଆଗରୁ ଚ୍ୟାନେଲରେ ଏକ ବୃକ୍ଷ ନିମନ୍ତ୍ରଣ ବା ଗଛ ନିମନ୍ତ୍ରଣ ଭିଡ଼ିଓ ନାମରେ ଏକ ଭିଡ଼ିଓ ପ୍ରସ୍ତୁତ କରି ରଖିଛି। ତାକୁ ଆପଣ ଯାଇକରି ଡେସ୍କ୍ରିପ୍ସନ୍ରୁ ଚେକ୍ କରି ସେ ଭିଡ଼ିଓଟିକୁ ପ୍ରଥମେ ଦେଖିବେ। ଡେସ୍କ୍ରିପ୍ସନ୍ ଚେକ୍ କରିବା ପାଇଁ ଆପଣ ପ୍ରଥମେ ଏ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ। ଡେସ୍କ୍ରିପ୍ସନ୍ ଛାଁ ଛାଁ ଖୋଲିଯିବ, ଆପଣ ସେ ଡେସ୍କ୍ରିପ୍ସନ୍ରୁ ସେ ଯେଉଁ ଗଛ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ୍କୁ କ୍ଲିକ୍ କରି ଆପଣ ସେ ଭିଡ଼ିଓଟିକୁ ପ୍ରଥମେ ଦେଖିବେ। ଗଛକୁ କିଭଳି ନିମନ୍ତ୍ରଣ କରାଯାଏ ତାକୁ ପ୍ରଥମେ ଶିଖିବେ। ଶିଖିସାରିଲା ପରେ ଏ ଗଛକୁ ତା ପରଦିନ ନିମନ୍ତ୍ରଣ କରିଆସିବାର ପରଦିନ, ଅର୍ଥାତ୍ ଆପଣ ଯଦି ଶୁକ୍ରବାର ଏହାକୁ ନିମନ୍ତ୍ରଣ କରିଥିବେ, ଶନିବାର ଦିନ ଅପରାହ୍ନ 2-4 ମଧ୍ୟରେ ଅତ୍ୟନ୍ତ ଗୋପନରେ ତା'ର ଚେରଟିକୁ ସଂଗ୍ରହ କରିବାକୁ ପଡ଼ିବ ଏବଂ ଗଛ ଯେଉଁ ନିମନ୍ତ୍ରଣ କରିଥିବେ ତାକୁ ମଧ୍ୟ ଅତ୍ୟନ୍ତ ଗୋପନରେ କରିଥିବେ, ଯେଭଳି କାହାର ଦୃଷ୍ଟି ସେଥିରେ ନ ପଡ଼େ। ତେଣୁ ସମସ୍ତ ଜିନିଷକୁ ଗୋପନ ପ୍ରକ୍ରିୟାରେ କରିସାରିଲା ପରେ ତା'ର ଚେରକୁ ସଂଗ୍ରହ କରିବେ। ସେ ଚେରକୁ ସଂଗ୍ରହ କରିସାରିଲା ପରେ ଏ ଯେଉଁ ଅଭିମନ୍ତ୍ରିତ ଚେର, ଏ ସଦାବିହାରୀର ଆଦିରେ ଏଭଳି ଗୋଟିଏ ଶକ୍ତି ଅଛି, ଆପଣ ତାକୁ ଯେଉଁ ଆକାଂକ୍ଷିତ ପୁଅ କିମ୍ବା ଝିଅଙ୍କର ଦେହରେ ଖାଲି ଛୁଆଁ ଦେବେ, ସେ ଦେଖିବେ ଆପଣ ଆଡ଼କୁ ବଶୀଭୂତ ହେବେ ଏବଂ ସେ ଆପଣଙ୍କ ସହ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବାକୁ ଚେଷ୍ଟା କରିବେ। ଏହା ଅତ୍ୟନ୍ତ ପରୀକ୍ଷିତ ଅଟେ, ଆପଣମାନେ ଏହାକୁ ଧୈର୍ଯ୍ୟ ସହ ପରୀକ୍ଷା କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ତେବେ ଆପଣ ଯଦି ଏ ସଦାବିହାରୀ ଗଛକୁ ନିମନ୍ତ୍ରଣ ନକରି ସେମିତି ନେଇ ଆସନ୍ତି ତା ଚେରକୁ, ସେ ଆଦୌ ଆପଣଙ୍କର ତନ୍ତ୍ର କାମରେ ଲାଗିବ ନାହିଁ। ତେଣୁକରି ଆପଣ ଏହାକୁ ତନ୍ତ୍ର କାମରେ ଲଗାଇବା ପୂର୍ବରୁ ପ୍ରଥମେ ଯାଇକରି ତା'ର ଗୋଟେ ଦିନ ଆଗରୁ ଆକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣ କିଭଳି ସଦାବିହାରୀ ଗଛ ମାଧ୍ୟମରେ ଅନ୍ୟକୁ ବଶୀଭୂତ କରିପାରିବେ, ଆପଣଙ୍କର ପ୍ରେମ ସମ୍ପର୍କକୁ ଠିକ୍ କରିପାରିବେ। ତେବେ ଏ ସଦାବିହାରୀ ଗଛର ଅନେକ ଔଷଧୀୟ ଗୁଣ ଅଛି। ଏହା ମଧୁମେହ ରୋଗ ବା ଡାଇବେଟିସ୍ରେ ଅତ୍ୟନ୍ତ ଗୋଟିଏ ଲାଭପ୍ରଦ ବୃକ୍ଷ ଅଟେ। ଆପଣ ଯଦି ଏହାର ଔଷଧୀୟ ଗୁଣ ସମ୍ପର୍କରେ ଜାଣିବା ପାଇଁ ଚାହାନ୍ତି ତେବେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଏହାର ଔଷଧୀୟ ଗୁଣ ସମ୍ପର୍କରେ ବର୍ଣ୍ଣନା କରି ଆଉ ଗୋଟିଏ ଭିଡ଼ିଓ ଆପଣଙ୍କ ସାମ୍ନାକୁ ନେଇ ଆସିବି। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆସି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏହିଭଳି ଏକ ଶିକ୍ଷଣୀୟ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି।